ମୋ ନାଁ ବର୍ଷା। ଆମ ଘର କଟକରେ। ଆମ ଘରେ ବାପା, ମା ଆଉ ମୋର ଗୋଟେ ସାନ ଭାଇ ଅଛି। ମୋ ବାପା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି। ମୋ ମା ଘରେ ରୁହେ। ଭାଇ ସ୍କୁଲ ଯାଏ ଆଉ ମୁଁ +3 କରିଛି। 2 ଏନ୍ ଡିୟରରେ ସବୁ ସର ଆଉ ପିଲାମାନେ ମତେ ଭଲ କୁହନ୍ତି। ମୁଁ ପୁରା ସାଇଲେଣ୍ଟ ପିଲାଟେ। ମୋର ସବୁ ସାଙ୍ଗମାନଙ୍କ ବୟଫ୍ରେଣ୍ଡ ଅଛନ୍ତି, ହେଲେ ମୋର ନାହିଁ। ମୁଁ ଦେଖିବାକୁ ବହୁତ ସୁନ୍ଦରୀ। ଯାହାକୁ ବି କହିବି, ସେ ମନା କରିପାରିବେନି। ହେଲେ ମୁଁ ମୋ ବାପାଙ୍କୁ ବହୁତ ମାନେ। ମୋ ପାଇଁ ସେ କିଛି ଶୁଣିବାକୁ ପାଆନ୍ତୁ, ମୁଁ ସେଇଟା ଚାହେନା। ତେଣୁ ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ହେଲେ ଦେହର ଭୋକ ଆଗରେ ମୁଁ ହାର ମାନିଗଲି। କଣ କଣ ସବୁ ଘଟିଛି, ସେ କଥା କେହି ଜାଣିନାହାନ୍ତି। ଆଜି ମୁଁ ଏ ଷ୍ଟୋରି ମାଧ୍ୟମରେ ଜଣେଇବି। ମୋ ସାଙ୍ଗମାନେ ସବୁ ବହୁତ ଖରାପ। କିଏ କାହା ବୟଫ୍ରେଣ୍ଡକୁ କଣ କଣ କଲା, ସବୁ ମୋ ଆଗରେ କଥା ବାର୍ଭା ହୁଅନ୍ତି। ଦିନେ ମୋର ଗୋଟେ ସାଙ୍ଗ କଲେଜ ବାହାନାରେ ହୋଟେଲକୁ ଯାଇ ତା ବୟଫ୍ରେଣ୍ଡ ତାକୁ କେମିତି ଗେହିଲା, ସେସବୁ କଥା ମୋ ଆଗରେ କହିଲା। ମୋର ବିଆରୁ ଲାଳ ବୋହି ଯାଉଥାଏ ତା କଥା ଶୁଣିକି। କଲେଜରୁ ଆସି ସେଦିନ ରାତିରେ ଶୋଇଲା ବେଳେ ବହୁତ ମନ ହେଲା, ଭାବୁଥାଏ, ମୋର ବି ଏମିତି ବୟଫ୍ରେଣ୍ଡଟେ ଥାନ୍ତା କି, ମୁଁ ହେଲେ ତା ସହ ସେକ୍ସ କରନ୍ତି। ତା ବୟଫ୍ରେଣ୍ଡ କଥା ଭାବି ଭାବି ମୋ ବିଆକୁ ଆଙ୍ଗୁଠିରେ ମୁଁ ସାଉଳଉଥାଏ। ଏମିତି କିଛି ଦିନ ଚାଲିଗଲା। ସାଙ୍ଗମାନଙ୍କ କଥା ଶୁଣି ଶୁଣି ପାଗେଳି ହୋଇ ଯାଉଥାଏ। ଏପଟେ ବାପାଙ୍କ ଇଜ୍ଜତ, କଣ କରିବି କଣ ନାହିଁ, କିଛି ଭାବି ପାରୁନଥାଏ। ଦିନେ ଫେସବୁକ୍ ଦେଖିଲା ବେଳେ ଦେଖିଲି ଗୋଟେ ଆକାଉଣ୍ଟ। ସେଥିରେ ମୋବାଇଲ ନମ୍ବର ସହ ପ୍ଲେବୟ ଲେଖାଥିଲା। ମୁଁ ପ୍ଲେବୟ କଣ ଦେବାକୁ ୟୁଟ୍ୟୁବରେ ସର୍ଚ୍ଚ କଲି। ଦେଖୁ କି ମୋର କଣ ହେଇଗଲା। ପ୍ଲେବୟ, ଯିଏ କି ସେକ୍ସ କରିବାକୁ ଆସନ୍ତି ଆଉ ପଇସା ନେଇ ସେକ୍ସ କରନ୍ତି। ସେଦିନ ମୋ ମନକୁ ଗୋଟେ ଆଇଡିଆ ଆସିଲା। ଭାବିଲି, ପ୍ଲେବୟ ଯଦି ମୁଁ ଡାକେ ଆଉ ତା ସହ ସେକ୍ସ କରେ, କେହି ତ ଜାଣିବେନି ଆଉ ମୋ କାମ ବି ହେଇଯିବ। ହେଲେ କୋଉଠି ଆଉ କେମିତି ଗିହାଗେହି ହେବି, ସେ କଥା ଭାବୁଥାଏ ଆଉ ସେ ନମ୍ବରଟା ସେଭ କରିଦେଇଥିଲି। ଦିନେ ସେ ସମୟ ଆସିଲା। ମାମୁଙ୍କ ଘରେ ସାନ ମାଉସୀର ବାହାଘର ଥାଏ। ମୋ ମା ବାପା ବାହାରିଲେ ବାହାଘରକୁ। ମତେ ଯିବାକୁ କହିଲେ, ହେଲେ ମୁଁ ମନା କଲି। କହିଲି, ମୋ ଏକ୍ଜାମ ଅଛି, ମୁଁ ଯାଇପାରିବିନି, ତମେ ସବୁ ଯାଅ। ସେମାନେ ସବୁ ବାହାରିଲେ ମାମୁଙ୍କ ଘରକୁ। ମୁଁ ଘରେ ଏକା ଥାଏ। ସେମାନେ ଘରୁ ବାହାରିଲା ପରେ 4ଟା ବଳକୁ ସେ ପ୍ଲେ ନମ୍ବରକୁ ଡରି ଡରି ଗୋଟେ ମିସ୍ କଲ୍ ମାରିଲି। ସଙ୍ଗେ ସଙ୍ଗେ ସେପଟୁ କଲ୍ ଆସିଲା। ରିସିଭ କଲା ପରେ ସେ କହିଲା, ସେ "ହେଲୋ ମ୍ୟାଡମ, ଆଜି ସର୍ଭିସ ଦରକାର କି?" ମୁଁ ମୋ ପାଟି ଖନି ବାଜି ଯାଉଥିଲା। କହିଲି, ହଁ। ସେ ଆଡ୍ରେସଟା ମେସେଜ କରନ୍ତୁ ଆଉ 2000 ଟଙ୍କା ପଡିବ। ମୁଁ ହୋ କହି ଆଡ୍ରେସଟା ଦେଲି। ସେ ଟାଇମଟା କୁହନ୍ତୁ। ମୁଁ ରାତି 9ଟାରେ ଆସ। ସେଦିନ ସନ୍ଧ୍ୟାରେ ଖାଇସାରି ତାକୁ ଅପେକ୍ଷା କରିଥାଏ। ଚାହୁଁ ଚାହୁଁ 9ଟା ବାଜିଗଲା। ତା କଲ୍ ଆସିଲା। ତା ସହ କଥା ହୋଇ ତାକୁ ଘରକୁ ଆଣିଲି। ତାକୁ ଦେଖି ମୁଁ ପୁରା ଖୁସି ହୋଇଗଲି। 6 ଫୁଟ ଭଳିଆ ଉଚ୍ଚା ହବ। ସେ ବି ମତେ ଦେଖି ପୁରା ଖୁସି। ସେ ଭାବୁଥିଲା କି ମୁଁ ଗୋଟେ ଆଣ୍ଟି, ହେଲେ ମତେ ଦେଖ ସେ ବି ପୁରା ଖୁସି। କହିଲା, ଏତେ ଦିନ ପରେ ଗୋଟେ କୁଆରୀ ଝିଅ ସହ ହବ। କହିଲା, ମୁଁ ବି ମୋ କଥା ସବୁ କହିଲି, କେମିତି ମୋର ବୟଫ୍ରେଣ୍ଡ ନାହିଁ। ସେ କହିଲା, ହଉ, ଆଜି ତମ ସବୁ ଇଚ୍ଛା ପୂରଣ ହେଇଯିବ। ତାପରେ ମୁଁ ତାକୁ ମୋ ରୁମକୁ ନେଇଗଲି। ଯାଉ ଯାଉ ସେ ମତେ କୁଣ୍ଢେଇ ଧରିଲା। ତା ଛୁଆରେ ମୁଁ ପୁରା ଗରମ ହେଇଗଲି। ଏକ ଟାଇମ୍ ମତେ ବହୁତ ଭଲ ଲାଗୁଥିଲା। ଲିପ୍ କିସ୍ କରିଲା। ଖଟ ଉପରକୁ ମତେ ପେଲି ଦେଲା। ମୋ ଉପରେ ଶୋଇକି ମତେ କିସ୍ କରି ଚାଲୁଥାଏ। ତାପରେ ମୋ ଡ୍ରେସ୍ ସବୁ ଖୋଲିଲା। ମତେ ପୁରା ଲଙ୍ଗୁଳି କରିଦେଲା। କହିଲା, ତମକୁ ପୁରା ଗୋଡକୁ ମୁଣ୍ଡ ଯାଇ ଚୁମିବି। ମୋ ଉଛୁଳା ଯୌବନକୁ ସେ ପୁରା ଉପଭୋଗ କରୁଥାଏ। ମୋ ଦୁଧକୁ ଚିପୁଥାଏ ଆଉ ଚୁମୁଥାଏ। ମୋ 34 ସାଇଜ ଦୁଧକୁ ସେ ପୁରା ଖେଳୁଥାଏ। ଚୁମି ଚୁମି ପୁରା ନାଲି କରିଦେଲା। ମୁଁ ଖାଲି ଓଠକୁ କାମୁଡି ଆ I ଉ ଡ ହେଉଥାଏ। ତାପରେ ସେ ମୋ ବିଆ ପାଖକୁ ଆସିଲା। ବିଆ ସେତେବେଳକୁ ପୁରା ଲାଳରେ ଭର୍ତ୍ତି ହେଇଯାଇଛି। ସେ ଆଉ ଡେରି ନ କରି ପାଟିରେ ଚାକୁ ଚାକୁ କରି ଖାଇ ଚାଲିଲା। ମୁଁ ପୁରା କଣ୍ଟ୍ରୋଲ ବାହାରେ ହେଇଯାଉଥିଲି। ତା ମୁଣ୍ଡକୁ ଧରି ମୋ ବିଆରେ ମାଡି ବସିଥାଏ। ଆ ଆ ଆ ଉଳୁ ଉଳୁ ହଉଥାଏ। ସେ ଜିଭ ପୂରେଇ ବିଆର ଦୁଇ ଭାଗକୁ ମେଲା କରି ଖାଉଥାଏ। ମୁଁ କହିଲି, ଆଉ ରହି ହୁନି, ଏଥର ଯେମିତି କରାଯାଏ କର ମତେ। ସେ କହିଲା, ମୋ ବାଣ୍ଡକୁ ଟିକେ ପାଟିରେ ନିଅ। ସେ କହି କହି ତା ଚଡି ଖୋଲିଲା। ତାପରେ ସାପ ଭଳିଆ ଫୋଫ କରି ବାହାରିଲା। ଇଏ ବୋଉଲୋ, I ହେ ଭଗବାନ! ସେ ବାଣ୍ଡକୁ ଦେଖ ମୋ ଗାଣ୍ଡି ଫାଟିଗଲା ନ ହବ ବୋଧେ। ତାକୁ କହିଲି, ହେ ଭଗବାନ, ଇଏ ପଶିବ ତ? ସେ କହିଲା, ହଁ, ଟିକେ କଷ୍ଟ ହେବ, କିନ୍ତୁ ଧୀରେ ଧୀରେ କରିକି ମୁଁ କରିବି, କିଛି ବ୍ୟସ୍ତ ହୁଅନି। ମୁଁ ଦୁଇ ହାତରେ ତା ବାଣ୍ଡକୁ ଧରି ଚୁମିଲି। ମୋତେ ଟିକେ ଲାଜ ଲାଗୁଥିଲା, ହେଲେ ଅଚିହ୍ନା ଲୋକ ତ, କିଏ ଦେଖୁଛି କି, ଏମିତି ଭାବି ବାଣ୍ଡରେ ଛେପ କଳ କଳ କରିଦେଲି। ସେ ମୋତେ ଖଟରେ ଶୁଆଇ ଗୋଡ଼ ଫାଡ଼ି ଦେଇ ସେ ତଳେ ଛିଡ଼ା ହେଲା। ଆଉ ବିଆକୁ ଚିରିକି ବାଣ୍ଡକୁ ବିଆର ମୁହଁମ ଅଗରେ ଘଷିଲା। ମୋ ଛାତିରେ ଛନକା ପଶିଯାଉଥାଏ। ତାପରେ ଏମିତି ବିଆରେ ଘଷି ଘଷି ବାଣ୍ଡକୁ ମାଡ଼ିଦେଲା ମୋ ବିଆରେ। ମୁଁ ଆ ଆ କରିକି ରହିଲି। ଅଧା ପଶିଯାଇଥାଏ। ମରିଗଲି, ଡହ କାଟୁଛି କାଟୁଛି ଲୋ, ଚିଲ୍ଲାଉଥାଏ। ସେ ମୋତେ କିସ୍ କରୁଥାଏ ଆଉ ବାଣ୍ଡକୁ ବିଆ ଭିତରକୁ ଧୀରେ ଧୀରେ କରି ଖେଲୁଥାଏ। ବିଆରୁ ରସଙ୍ଗେ ସଙ୍ଗେ ରକ୍ତ ବାହାରିଗଲା। କିଛି ଟାଇମ୍ ଏମିତି ଗେହିଲା ପରେ ପୁରା ପଶିଗଲା। ସେଇଠୁ କିଛି ସମୟ ପରେ ଗେହିବାର ମଜା ଆସିଲା ଆଉ ଦରଜ ଟିକେ କମିଲା ଭଳି ଲାଗିଲା। ତାପରେ ସେ ଗେହିବା ଷ୍ଟାର୍ଟ କରିଦେଲା। ସେ ମାଗିହା ମାଇକିନାକୁ ଗେହିକି ଶାନ୍ତି କରିଦିଏ। ମୁଁ ପୁଣି କୁଆରୀ ଝିଅ। ସେ ମୋତେ ହେ ହେ କରି ଗେହି ପକାଉଥାଏ। ଏମିତି ମୋତେ ଘଣ୍ଟାଏ ଗେହିବା ଭିତରେ ମୁଁ 3 ଥର ଝଡ଼ି ଯାଇଥିଲି। ଲାଳ ରକ୍ତରେ ବିଆ ପୁରା ଓଦା ହୋଇଯାଇଥିଲା। ତାର ବାହାରିବା ଟାଇମ୍ ହେଇଗଲା। ସେ ବାଣ୍ଡକୁ ବିଆରୁ ବାହାର କରିକି ମୋ ବିଆର ଚୁଟି ଉପରେ ବୀଜ ପକେଇଦେଲା। ଠିକ ରାତି 11ଟା ହେଲା। ସେ କହିଲା, ଯାଅ, ତୁମେ ବାଥରୁମରେ ସଫା କରିକି ଆସିବ। ମୁଁ ଗଲି। ମୋ ଦେହ ଆଉ ଜଙ୍ଘ ଅଠା ଅଠା ଲାଗୁଥାଏ, ତେଣୁ ମୁଁ ଗାଧୋଇକି ଆସିଲି ହେରି। ସେ ବି ଗାଧେଇ ପଡ଼ି ଆସିଲା। ତାପରେ ପୁଣି ଷ୍ଟାର୍ଟ ହେଲା ଆମର। ମୋତେ ସେ ପେଟେଇକି ଶୁଆଇ ଦେଇ ମୋ ପିଚାକୁ ଦୁଇ ହାତରେ ଚିରି ଗାଣ୍ଡି ସହିତ ବିଆକୁ ଚାଟିଲା। ମୁଁ ତାକୁ ପୁରା ସହଯୋଗ ଦେଉଥାଏ। ମୋତେ ସେ ଆଣ୍ଠେଇ ଦେଇ ବିଆରେ ବାଣ୍ଡକୁ ପୂରେଇଲା ଆଉ ଗେହିବାରେ ଲାଗିଲା। ଆମେ ସଙ୍ଗେ ସଙ୍ଗେ ଗାଧେଇକି ଆସିଥିଲୁ, ହେଲେ ବି ବିଆ ସଙ୍ଗେ ସଙ୍ଗେ ଲାଳରେ ପଚପଚ ହେଇଗଲା। ସେ ମୋତେ ପଛପଟୁ ବିଆରେ ପୂରେଇକି ଗେହିବା ଭିତରେ ମୋ ଗାଣ୍ଡିରେ ବୁଢା ଆଙ୍ଗୁଠିକୁ ପୂରେଇକି ଘାଲିବାରେ ଲାଗିଥାନ୍ତି। ରାତିସାରା ମୋତେ ଗେହି ଗେହି ମୋ ବିଆ ଗୋଟେ ରାତିରେ ଫୁଲେଇ ଦେଲା। ବାଣ୍ଡର ମାଡ଼ରେ ମୋ ବିଆର ହାଲତ ପୁରା ଖରାପ କରିଦେଲା। ସେଇଠୁ ସକାଳୁ ସକାଳୁ ସେ ପଳେଇଲା, କିନ୍ତୁ ପଇସା ନେଲାନି। ଯେବେ ସୁଯୋଗ ମିଳେ, ମୁଁ ତାକୁ ଡାକିଦିଏ। ମୁଁ କଲେଜ କହିକି ତା ପାଖକୁ ବି ପଳାଏ ଆଉ ଏକଥା କେହି ବି ଜାଣିନଥିଲେ। ଦିନେ ମୋର ଗୋଟେ ସାଙ୍ଗ, ତା ନାଁ ନେହା, ସେ ମୋତେ ତା ବାଇକରେ ବସି ଯାଉଥିବାର ଦେଖିଦେଲା ଆଉ ମୋତେ ତାପରଦିନ କଲେଜରେ ପଚାରିଲା, ନେହା, କଣ କିରେ, କାଲି କହା ସହ କୁଆଡେ ଯାଉଥିଲୁ? ମୁଁ ନା ତ। ନେହା, ମୁଁ କଣ ଜାଣିପାରିବିନି? ଛୋଟ ଛୁଆ ହେଇଛି ମୁଁ। ନା, ମୁଁ କୁଆଡେ ଯିବି? ତୁ ଆଉ କାହାକୁ ଦେଖୁଥିବୁ। ନେହା, କଲେଜ ଡ୍ରେସ୍ ପିନ୍ଧିକି ତୁ କାହା ବାଇକରେ ଯାଉଥିଲୁ? ଆ କହ, ମିଛ କହନି ବୟଫ୍ରେଣ୍ଡ। ଯଦି ସତ କହ, ନହେଲେ ମୁଁ କହିଦେବି ସମସ୍ତଙ୍କୁ। ମୁଁ ଆରେ ନା ନା, କହିବୁନି କାହାକୁ। ନେହା, ତାହେଲେ ସତ କହ, କିଏ ସେ? ମୁଁ ସେ ମୋ ବୟଫ୍ରେଣ୍ଡ ଭଳିଆ। ନେହା, ମାନେ? ମୁଁ ସେ ଗୋଟେ ପ୍ଲେବୟ। I Neha, ବିଲେଇ ଆଖ ବୁଜି ବୁଜି କ୍ଷୀର ପିଉଛି, ଭିତରେ ଭିତରେ ଖେଳ କରୁଚୁ, ସମସ୍ତଙ୍କ ଆଗରେ ସାଧୁ। ମୁଁ ଆରେ ନା, କଣ ବା ଆଉ କରି ଥାନ୍ତି? ତମେ ସବୁ କରୁଛ, ସେଥିପାଇଁ ମୋର ବି ମନ ହେଇଗଲା। ନେହା, କେମିତି କରୁଛି ସେ? ମୁଁ କହନି ଲୋ, ମୋ ହାଲତ ଖରାପ କରି ଦଉଛି। ନେହା, କେତେ ବଡ ତାର? ମୁଁ ଘୋଡା ବାଣ୍ଡିଆଟା ଦୁଇର ବାଣ୍ଡ ହବ, ମୋ ନାହିଁ ଯାଏ ପୂରେଇ ଦଉଛି। ତାପରେ ନେହା ମୋତେ ତା ବିଷୟରେ ସବୁ ପଚାରିଲା। ମୁଁ କେମିତି ସେ ଟୋକା ସହ ଭେଟ ହେଲି ଆଉ କେମିତି ସେ ଆସିକି ମୋତେ ପ୍ରଥମେ ଫ୍ରାରେ ଗେହିକି ଗଲା ଆଉ ଗେହିବା ସମୟରେ କନ କଣ କରିକି ଗେହିଲା, ସବୁ ସତ କଥା କହିଲି। ନେହା, ସତ କି? ତାକୁ କହିଲେ ଆସିବ ନା। ମୁଁ ତୋର ପା ତୋ ବୟଫ୍ରେଣ୍ଡ ଅଛି। ନେହା, ସେ ମାଗିହା ଆଉ କାହାକୁ ଗେହୁଛି, ମୋତେ ଆଉ ପଚାରୁନି, ମନ ଛାଡି ଗଲାଣି ମୋଠି ବୋଧେ। ମୁଁ ହୋ, ତାକୁ ମୁଁ କୁହେ ତାକୁ। ସେଇଠୁ ଏମିତି ମୁଁ ମୋ ସାଙ୍ଗ ନେହା ବିଷୟରେ କହିଲି। ସେ କହିଲା, ହଉ, ତୁମର ଯେତେବେଳେ ଇଚ୍ଛା ହେବ, ଯାହା ବି ଦରକାର ହେବ, ତୁମେ ଦୁଇ ଜଣ ଯାକ ମୋ ରୁମକୁ ଆସିବ। ଆମେ ଫୋନ କରିକି ଆଗୁଆ ପ୍ଲାନ୍ କରିକି ଦିନେ 10ଟା ବେଳକୁ ବହରିଲୁ। କଲେଜରୁ 1 KM ଭିତରେ ତା ରୁମ୍। ଆମେ ଯାଇକି ସେଇଠି ପହଞ୍ଚିଲୁ। ସେ ଆମକୁ ଅପେକ୍ଷା କରିଥିଲା ଆଉ ସେ କହିଲା ଆମକୁ ମଦ ପିଇବାକୁ। ନେହା ତ ପିଇଦେଲା, ମୁଁ ବି ଟିକେ ପିଇଦେଲି। ସେ ଦୁଇ ହାତରେ ଆମ ଦୁଇ ଜଣଙ୍କୁ ଧରିଲା। ମଦ ନିଶାରେ କିଏ କାହାକୁ ଚୁମୁଲ ଜଣା ପଡୁନଥିଲା। ତିନି ଜଣ ଯାକ ପୁରା ଲଙ୍ଗଳା ହେଇଯାଇଥିଲୁ। ଦୁଇ ଜଣଙ୍କୁ କୋଳରେ ବସେଇ ଚାରିଟା ଯାକ ଦୁଧକୁ ଚୁମୁଥିଲା। ମୋଠୁ ନେହାର ଦୁଧ ଆହୁରି ବଡ ଥିଲା। କିଛି ଟାଇମ୍ ପରେ ସେ ସେଇଠୁ ମୋ ବିଆକୁ ଖାଇଲା ଆଉ ନେହା ତା ବାଣ୍ଡକୁ ଚୁମୁଥିଲା। ନେହା କହୁଥାଏ, ଏତେ ବଡ ବାଣ୍ଡରେ ମୁଁ କେବେ ଗିହା ଖାଇନି। ସତରେ ବର୍ଷା, ଏକା ଏକା ମଜା ନଉଛୁ, ଭଲ ବାଣ୍ଡଟେ ଫ୍ରିରେ ପାଇଛୁ। ଆଉ ତାପରେ ମୁଁ ବାଣ୍ଡ ଚୁମିଲି, ସେ ନେହାର ବିଆକୁ ଚାଟିଲା। ଏମିତି 30 ମିନିଟ୍ ହେଇଗଲା। ତାପରେ ସେ ଆମ ଦୁଇ ଜଣଙ୍କୁ ଆଣ୍ଠେଇ ଦେଲା ଆଉ ଏସ୍ ଟି ମୋ ବିଆରେ ବାଣ୍ଡକୁ ପୂରେଇଲା ଆଉ ନେହା ବିଆରେ ଆଙ୍ଗୁଳି ପୁରାଉଥାଏ। ଗିହା ଖାଇ ଖାଇ ମୋ ବିଆ ଯାହା ହେଲେ ଆଗ ଅପେକ୍ଷା ଢିଲା ହେଇକି ଅଛି। ସେଇଠୁ ମୋ ବିଆରେ ତା ବାଣ୍ଡ ପୁଚୁ ପୁଚୁ ପଶୁଥାଏ। ନେହାକୁ ମୁଁ ଲିପକିସ୍ କରୁଥାଏ। ସେ ସେଇଠୁ ବାଣ୍ଡକୁ ମୋ ବିଆରୁ ବାହାର କରି ନେହା ବିଆରେ ପୂରେଇଲା। ସେ ଏତେ ବଡ଼ ବାଣ୍ଡ ଆଗରୁ କେବେ ନେଇନଥିଲା। ଡହ ଡହ କାଟୁଛି କହିକି ବାଣ୍ଡକୁ ହାତରେ ଧରି ପକାଉଥାଏ ଆଉ ଖାଲି ଚିଲାଉଥାଏ, ମଜା ବି ନେଉଥାଏ। ଦୁଇ ଜଣଙ୍କୁ ଚିତିଲି କରିକି ଶୁଆଇଦେଲା। ମୋ ବିଆରେ 5 ମିନିଟ, ନେହା ବିଆରେ 5 ମିନିଟ, ଏମିତି କରିକି ଗେହୁଥାଏ। 3ରୁ 4 ଥର ଆମେ ଦୁଇ ଜଣ ଝଡ଼ି ଯାଇଥାଉ। 2 ଘଣ୍ଟାରୁ ଅଧିକ ସମୟ ହେବ ଏମିତି ଗେହିଲା ଆମକୁ। ତାପରେ ସେଦିନ ଆମକୁ ହେଲେ ଟିକେ ନିଶା ହେଇଯାଇଥାଏ। ଆମେ ଗିହା ଖାଇକି ଆଉ ସେ ଆମକୁ ଗେହି ଗେହି ସେମିତି ପଡ଼ିକି ରହିଥାଉ ତିନି ଜଣ ଯାକ। ଟିକେ ଆମକୁ ଭଲ ଲାଗିଲା ପରେ ଆମେ ଉଠାଉଠି ହେଇକି ଫ୍ରେଶ ହେଇକି ଘରକୁ ଆସିଲୁ। ଆମେ ଦୁଇ ଜଣ ତାକୁ ଆମର ସିକ୍ରେଟ ବୟଫ୍ରେଣ୍ଡ ବନେଇକି ରଖୁଛୁ। ଆମ ଦୁଇ ଜଣଙ୍କୁ ଯେବେ ବି ଗିହାଗେହି ହେବାକୁ ଇଚ୍ଛା ହୁଏ, ଆମେ ପଳେଇ ଯାଉ ତା ରୁମକୁ ଆଉ ବିଆକୁ ଶାନ୍ତ କରିକି ଆସୁ। ଭିଡିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ, କାହିଁକି ନା ଆମେ ଯେତେବେଳେ ଭିଡିଓ ଅପଲୋଡ କରିବା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ ଯିବ ଆଉ ଆପଣ ଭିଡିଓର ମଜା ନେଇପାରିବେ।